ମାଲକାନଗିରି ଜିଲ୍ଲା ମାଟାପାକା ଓ ନୀଲିଗୁଡ଼ା ପାହାଡ଼ରେ ରହିଛି ସିମେଣ୍ଟ ତିଆରି ପାଇଁ ଆବଶ୍ୟକୀୟ କଞ୍ଚାମାଲ, ଯାହାକୁ ଜାଣିବା ପରେ ଡାଲମିଆ ସିମେଣ୍ଟ କମ୍ପାନୀ କାରଖାନା ନିର୍ମାଣ କରିବ ବୋଲି ନିଷ୍ପତ୍ତି ନେଇଛି। କିନ୍ତୁ ଯେଉଁ ସ୍ଥାନରେ ଏହି କମ୍ପାନୀର କାରଖାନା ନିର୍ମାଣ କରାଯିବ ସେଥିରେ ରହିଛି ଗ୍ରାମବାସୀଙ୍କ ଜମି, ଯାହାକୁ ନେଇ ଅନେକ ଲୋକ ବିରୋଧ କରି ଆସୁଛନ୍ତି, ଯାହାର ବୁଝାମଣା କରିବା ପାଇଁ କମ୍ପାନୀ ତରଫରୁ ହୋଇଛି ଜନଶୁଣାଣି। ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଅନେକ ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଯଦି ଏହି ସ୍ଥାନରେ କମ୍ପାନୀର କାରଖାନା ନିର୍ମାଣ ହୋଇପାରିବ ତେବେ ଏଠାରେ ଅନେକ ସ୍ଥାନୀୟ ଯୁବକ ଚାକିରି ପାଇପାରିବେ। ସେମାନଙ୍କର ଯାହା ବି ଦାବି ଥିଲା ତାକୁ ଆମେ କ୍ଲାରିଫିକେସନ୍ କରିଛୁ। ପର୍ଯ୍ୟାୟକ୍ରମେ କମ୍ପାନୀ ଏଠି ଖଣି ଏବଂ ପ୍ଲାଣ୍ଟ ସ୍ଥାପନା କରି ତାଙ୍କର ଯାହା ବି ମୂଳଭୂତ ସମସ୍ୟା ଅଛି, କେମିତି ଅର୍ଥନୈତିକ ସାମାଜିକ ବିକାଶ ହେବ ସେଥିପାଇଁ ଆମେ ଚେଷ୍ଟା। ହଁ, ଗାଁ ଲୋକ ସହମତି ପ୍ରକାଶ କଲେ, ସେମାନେ କଣ୍ଡିସନ୍ ରଖିଲେ ଯେ ଚାକିରି ଦିଆଯାଉ ଆଉ ଜମି ଯାହା ରହିଛି ତାହା ଆମର ରେଟ୍ ସଂଶୋଧନ କରାଯାଉ ଏବଂ ବହୁଗୁଣାରେ ଦିଆଯାଉ। ଯାହା କିଛି ଗଛ ରହିଛି ତାଙ୍କର ନିଜର ଯାହା ଜଙ୍ଗଲ ରହିଛି ସୁବିଧା ପାଉଥିଲେ ତାହା କମ୍ପାନୀ ତାଙ୍କୁ କମ୍ପେନ୍ସେଟରୀ ମୂଲ୍ୟ ଦେଉ କହିକି ସେମାନେ ଡିମାଣ୍ଡ କଲେ। କମ୍ପାନୀର କାରଖାନା ନିର୍ମାଣ ହେବା ସ୍ଥାନରେ ରହିଛି ତିନି ପ୍ରକାର ଜମି, ଜଙ୍ଗଲ ଜମି, ସରକାରୀ ଜମି ଓ କିଛି ସ୍ଥାନୀୟ ଲୋକଙ୍କ ଜମି ରହିଛି। ତେବେ କମ୍ପାନୀ ତରଫରୁ ଉକ୍ତ ଗ୍ରାମବାସୀଙ୍କୁ କେଉଁ ପ୍ରକାର ସୁବିଧା ପ୍ରଦାନ କରାଯାଇଛି ତା ଉପରେ ଗ୍ରାମବାସୀଙ୍କ ନଜର। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ରାସ୍ତାଘାଟ, ପିଲାଙ୍କ ପାଠ ପଢ଼ିବା ପାଇଁ ନେଟୱାର୍କ ବ୍ୟବସ୍ଥା, ସେହି ଅଞ୍ଚଳରେ ଥିବା ଶିକ୍ଷିତ ଯୁବକମାନଙ୍କୁ ଚାକିରିର ସୁବିଧା ଭଳି ଅନେକ ସମସ୍ୟା ରହିଛି, ଯାହା ପୂରଣ ପାଇଁ ଆଶା ବାନ୍ଧିଛନ୍ତି ଗ୍ରାମବାସୀ। ଯାହାକି ଆମେ ଦାବି ରଖୁଛୁ, ସେ ଦାବି ଆମକୁ ଏଠି ଏକା ହେବାର ଅଛି, ଫ୍ୟାକ୍ଟ୍ରି ହେବାର ଅଛି, ଦାଳିଆ ସିମେଣ୍ଟ ଫ୍ୟାକ୍ଟ୍ରି ଏଟେଇଲେ ଆମକୁ ବହୁତ ବହୁତ ଭଲ ହେବ। ଆମର ଯେତିକି ପିଲାମାନେ ପଢ଼ିକି ଚାଲିଲେ ସବୁ ଆନ୍ଧ୍ରା ଯାଉଛନ୍ତି, ଆନ୍ଧ୍ରା ନ ଯାଇକି ନା ସେ କାମ ଏଇଠି କଲେ ଘର ପରିବାର ପାଖରେ ରହିକିନା ମାଆ କି ଭାଇ ଭଉଣୀ ସହିତ ଭଲ ଏଇଠି ପାଖରେ ରହିକି କୁଛିରେ ଆମେ ଖାଇବୁ ବୋଲେ ଆମକୁ କୌଣସି ବିରୋଧ କରୁନୁ ଏ ଫ୍ୟାକ୍ଟ୍ରିକୁ। ରାସ୍ତାଘାଟ ଭଲ ଭାବରେ ହେଉ, ସେ ଯେକୌଣସି ଅସୁବିଧା ଅଛି ଟାୱାର ଫାୱାର ସେଟା ସବୁ ଠିକ୍ଠାକ୍ ହେବ ବୋଲିକି ଖାଉଛନ୍ତି। ଆମର ଶିକ୍ଷିତ ପାଇଁ ବଡ଼ ବଡ଼ ସ୍କୁଲ, ଗୋଟେ ଇଞ୍ଜିନିୟରିଂ କଲେଜ୍ ଆଉ ସେସବୁ ଭଲ ଭଲ କଲେଜ୍ ଯାକ ଦରକାର ବୋଲି। ତେବେ ଏହି ଜନଶୁଣାଣିରେ କମ୍ପାନୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଥିବା ସମସ୍ୟାର ସମାଧାନ ହେଉଛି ନା ଆଗାମୀ ଦିନରେ କେଉଁ ପ୍ରକାର ରୂପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।